ସାରସ୍କଣ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କର ଦୀର୍ଘ 24 ବର୍ଷ ଶାସନରେ ଚରମ ସୀମାରେ ପହଞ୍ଚିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ଓ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସାରସ୍କଣା ବ୍ଲକ ସମ୍ମୁଖରେ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ପୂର୍ବ ସୂଚନା ମୁତାବକ ଶତାଧିକ ଲୋକେ ସାରସ୍କଣା ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଉପସ୍ଥିତ ହୋଇ ଏକ ବିଶାଳ ରାଲି ମାଧ୍ୟମରେ ସାରସ୍କଣା ବଜାର ପରିକ୍ରମା କରି ଓଡ଼ିଶାରେ ଶାସନ କରୁଥିବା ସରକାରଙ୍କ ମନମୁଖୀ ଓ ଦୁର୍ନୀତି କାର୍ଯ୍ୟ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଲୋକଦେଖାଣିଆ ଯୋଜନାଗୁଡ଼ିକ ବିରୁଦ୍ଧରେ ନାରା ଦେଇଥିଲେ। ଶତାଧିକ ମହିଳା ପୁରୁଷଙ୍କ ଗହଣରେ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଏକ ବିକ୍ଷୋଭ ସଭା ହୋଇଥିଲା। ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁଙ୍କ ସହିତ ସ୍ଥାନୀୟ ବରିଷ୍ଠ ନେତା ପତଞ୍ଜଳି ନନ୍ଦ, ଲୋକେଶ୍ୱର ନାୟକ, କବି ବିଷ୍ଣୁ ଶତପଥୀ ପ୍ରମୁଖ ଯୋଗଦେଇ ସରକାରଙ୍କ ବିରୁଦ୍ଧରେ ନିଜର ବକ୍ତବ୍ୟ ରଖିଥିଲେ। ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଓଡ଼ିଶା ବ୍ୟାପୀ ଆନ୍ଦୋଳନ କରାଯିବ ଏବଂ 2024ରେ ବିଜେପି ଓଡ଼ିଶାରେ ସରକାର କରିବେ ବୋଲି କହିଥିଲେ ଏବଂ 2024ରେ ବିଜେପି ଓଡ଼ିଶାରେ ସରକାର ଗଢ଼ିବ ବୋଲି କହିଥିଲେ। ଜନ ରୋଷ ଅସନ୍ତୋଷ ଆକ୍ରୋଶର ଯାତ୍ରା ଥିଲା, ଅଭିଯାନ ଥିଲା, ବିକ୍ଷୋଭ ଥିଲା, କ୍ଷୋଭ ପ୍ରକାଶର ଗୋଟେ ମାଧ୍ୟମ ଥିଲା। ତ ଏଇଟା ଯୋଉ ବାସ୍ତବରେ ଏଇଟା ଏଠି ଭଲ ଗୋଟେ ଆଇସୋଲେଟେଡ୍ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ହଉଛି ଏବଂ ଜନତାର ଭାବନାକୁ ନେଇକି, ଭାବକୁ ନେଇକି, ଆବେଗକୁ ନେଇକି, ଇଚ୍ଛାକୁ ନେଇକି, ପ୍ରକାଶକୁ ନେଇକି ନିଜର ପାୱାର ୟୁଟିଲାଇଜ୍ କରିପାରନ୍ତି ନୂତନ ଆପଣ ଜାଣିଛନ୍ତି ଯେ ବିଧାୟକ ବା ମନ୍ତ୍ରୀ ହେଉଛନ୍ତି ବା ସାଂସଦ ହେଉଛନ୍ତି ନିଜର ପାୱାର ୟୁଟିଲାଇଜ୍ କରିପାରୁନାହାନ୍ତି। ଚାକିରି ଯେଉଁ ଅଫିସର୍ସ ଗୁଡ଼ିକ ଅଛନ୍ତି ସେମାନେ ପାୱାର ୟୁଟିଲାଇଜ୍ କରୁଛନ୍ତି ଯାହାଫଳରେ ନିଜର ରାସ୍ତା ସେ ଚାକିରି ପାଇବା କ୍ଷେତ୍ରରେ କୁହନ୍ତୁ ବା ଟ୍ରାନ୍ସଫର୍ ମେଟେରିଆଲ୍ କୁହନ୍ତୁ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ ପାଇଖାନା କୁହନ୍ତୁ ଯେକୌଣସି କାର୍ଯ୍ୟ କରିବେ ପଇସା ବିନା କିଛି କାମ ହେଉନାହିଁ ସମସ୍ତେ ଜାଣିସାରିଛନ୍ତି। ତେଣୁ ରିସେଣ୍ଟଲି ଗତ ବର୍ଷ ଆପଣଙ୍କର ବିଜୁ ଜନତା ଦଳର ମୁଖିଆ କ'ଣ ଘୋଷଣା କଲେ ନା ପିସି ଆଉ ଚାଲିବୁ ନାହିଁ ବା ପିସି ବୋଟ୍ କରିବା ପାଇଁ ସେ ବିଜେପି କଲେନି, ପିସି ମୁକ୍ତ କରିବା ପାଇଁ ସେ ଅଫିସ୍ ଗୁଡ଼ାକୁ ଦେଲେ, ମୁକ୍ତ କଲା କି ଯେତେବେଳେ କହିଲେ ତା'ର ଅର୍ଥ ହେଲା ଏତିକିରେ ପିସି ଚାଲିଥିଲା ଆଉ ପିସି କାରବାର କରୁନାହିଁ ବୋଲି କହିଲେ ଯେଉଁ ଯେଉଁ ଘୋଷଣା କଲେ ତା'ପରେ ପରେ ଆପଣ ଦେଖୁଛି କେଉଁଠୁ ଚାଲିବ ଆପଣ ବିଜନେସ୍ ହାତରେ ଧରା ପଡ଼ୁଛନ୍ତି ତା'ପରେ ପିସି କାରବାର। ମୟୂରଭଞ୍ଜର ମଳିକମା ନାୟକଙ୍କ ରିପୋର୍ଟ, ଏ ଓଡ଼ିଶା।